ଆଜି ଉପରବେଳାକୁ କ୍ୟାପ୍ଟେନ ଆଉ ମୁଁ ପଳେଇ ଆସିଲୁ ଆମ ସ୍କୁଲ ଆଡେ। କଣ ପାଇଁ ନା ସ୍କୁଲରେ ଆଉ କିଛି ଦିନ ମଧ୍ୟରେ ସୁରଭି ପ୍ରୋଗ୍ରାମ ହବାକୁ ଯାଉଛି, ତ ସେଥିପାଇଁ ଟେଣ୍ଟ ବନ୍ଧାବନ୍ଧି କାମ ଚାଲିଛି। ଆଉ ଇଏ ରହିଲା ଆମ ଗାଁ ସ୍କୁଲ, ଯୋଉଠିକି ଆମେ ବି ଛୁଆ ବେଳୁ ପଢି ପଢି ଆସିଛୁ। ବହୁତ ଦିନ ପରେ ଆଜି ସ୍କୁଲ ଭିତରକୁ ଆସିଲାକୁ ମୋର ବି ସେ ଛୁଆ ବେଳର ସ୍ମୃତି ଗୁଡା ମନେ ପଡିଗଲା, ଯେମିତି କି ସାଙ୍ଗମାନେ ମିଶି ଖେଳ କୁଦ, ହସ ମଜାକ, ଝଗଡା ଏସବୁ। ହଉ ଛାଡ, ସେ ସ୍ମୃତି ଆଉ ସେ ସମୟ ତ ଆସିବନି, କିନ୍ତୁ ସେ ସମୟ ଏବେ ଚାଲିଛି କ୍ୟାପ୍ଟେନ ର। ଆଉ ସେ ସୁରଭିରେ ସଙ୍ଗ ରେ ଭାଗ ନେଇଛି, ତ କେମିତି କଣ ସଙ୍ଗ ପ୍ରାକ୍ଟିସ କରୁଛି ଚାଲନ୍ତୁ ଶୁଣିବା। କୋଉଟେ ସନ ନଗଉ ନଗଉ, କୋଉଟେ ସନ ନାଗୁଛି, ଏ କିଳା ଯାଉଛି ତା ବାଟରେ, ସିଏ ହାତ ଠାରି ଡାକୁଛି। ଶୁଣିଲେ ତ, କେମିତି ଲାଗିଲା ଟିକେ କମେଣ୍ଟ କରିଦବ। ସ୍କୁଲ ରୁ କାମ ସାରି ବାବୁସାନ, କ୍ୟାପ୍ଟେନ ଆଉ ମୁଁ ଦିଟା ସାଇକେଲରେ ଚାଲିଲୁ ମାର୍କେଟ ଆଡେ। ଆଉ ଆମେ ଏ ସୁନ୍ଦର ଆକାଶର ସନ୍ଧ୍ୟାକୁ ଏନ୍ଜୟ କରିଛୁ ହିଁ, ବାବୁସାନ ସାଇକେଲର ଚେନ୍ ଖସିଗଲା, ତ ସେ କିଛି କହିବାକୁ ଚାହୁଁଛି। ଦୃଷ୍ଟୁ ଆମେ ଯାଉଥିଲୁ ଏବେ ପଞ୍ଚବତୀ, ବାଟରେ ଖସିଗଲା ଆମର ଚେନ୍ଟା, ଏବେ ସଜଉଛି। ଏପଟେ ବାବୁସାନ କ୍ୟାମେରାକୁ ଅନେଇବା ଚକରରେ ନଟି ଭିତରେ ପଶି ଯାଇଥାନ୍ତା। ବାକି ଏମିତି ହସଗମାତ ହେଇ ଆମେ ପହଞ୍ଚି ଯାଇଥିଲୁ ମାର୍କେଟରେ। ଆଉ ମାର୍କେଟ ଆସିଲା ପରେ ଆମ ଟାର୍ଗେଟ ଥାଏ ପ୍ରାୟତଃ ଏଇ ଦୋକାନକୁ। ତ ଦୋକାନକୁ ଆସି ଯିଏ ଯାହାର ଖାଇବା ଅର୍ଡର ଦେଇଦେଲୁ। ବାବୁସାନ ତାର ସୁପ୍ ନେଇ ବସି ପଡିଲା ପିଇବାକୁ, ଆଉ ମୁଁ ମୋ ପାଇଁ ରୋଲ ଗୋଟେ ଅର୍ଡର ଦେଇଥିଲି, ତ ରୋଲ ବି ଆସିଗଲା। ହେଲେ ଏପଟେ ଆସି ଦେଖେ ତ ବାବୁସାନ ଗୋଟେ କଣରେ ବସି ତାର ହମସଫର ସହ ଚଲେଇଛି। ହଉ, ତାକୁ ତାର ଚଲେଇବାକୁ ଦିଅ, ଆମେ ବା କାହିଁ ଡିଷ୍ଟର୍ବ କରିବା। ବାକି ଗୋଟେ ସୁପ୍ ଟେ ପାର୍ସଲ କରି ଚାଲିଲୁ ଆମେ ଘରକୁ। ଆଉ ହଁ, ତମେ ମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ଯିବ, କାହିଁକି ନା ମୋର 15K ସବସ୍କ୍ରାଇବର ଚ୍ୟାନେଲଟା ଡିଲିଟ ହେଇଯାଇଛି।